ଆସନ୍ତାକାଲିଠୁ ପ୍ରିକସନ୍ ଡୋଜ୍ ଟିକାକରଣ 18 ରୁ 69 ବର୍ଷ ବୟସ ବର୍ଗଙ୍କୁ ଦିଆଯିବ ମାଗଣା ଟିକା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ 75 ଦିନ ଧରି ଚାଲିବ ଟିକାକରଣ। ରାଜ୍ୟରେ କରୋନାର ଲମ୍ବ ଡିଆଁ, 800 ଟପିଲା ଦୈନିକ ସଂକ୍ରମଣ, ଚତୁର୍ଥ ଲହରରେ ଆଗକୁ ଆହୁରି ବଢ଼ିବ ସଂକ୍ରମଣ। ଏଥିପାଇଁ ଗତକାଲି ମୋଦି ସରକାର 18 ରୁ 69 ବର୍ଷ ବୟସ୍କଙ୍କ ପାଇଁ ମାଗଣାରେ ବୁଷ୍ଟର ଡୋଜ୍ ତଥା ପ୍ରିକସନ୍ ଡୋଜ୍ ଘୋଷଣା କରିଛନ୍ତି। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଭ୍ୟାକ୍ସିନେସନ। ଏହି ଡ୍ରାଇଭ 75 ଦିନ ଧରି ଚାଲିବ। ରାଜ୍ୟରେ ଏବେ ଟିକାକରଣ ଚାଲିଥିବା ପ୍ରାୟ 2500 ରୁ 3000 ସରକାରୀ ଟିକାକରଣ କେନ୍ଦ୍ରରେ ଯୁବ ବୟସ ବର୍ଗଙ୍କ ପ୍ରିକସନ୍ ଡୋଜ୍ ଟିକାକରଣ ବି ଚାଲିବ। ସେଠି ଲୋକମାନେ ମାଗଣାରେ ପ୍ରିକସନ୍ ଡୋଜ୍ ନେଇପାରିବେ। ଏବେ ରାଜ୍ୟରେ 18 ରୁ 69 ବର୍ଷ ବୟସ ବର୍ଗରେ 2,65,85,000 ହିତାଧିକାରୀ ରହିଛନ୍ତି। ସେଥିମଧ୍ୟରୁ ମାତ୍ର 1,50,000 ହିତାଧିକାରୀ ପ୍ରିକସନ୍ ଡୋଜ୍ ନେଇଛନ୍ତି, ଅର୍ଥାତ୍ 99% ପ୍ରିକସନ୍ ଡୋଜ୍ ଟିକା ନେଇନାହାନ୍ତି। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଟିକା ପଠେଇବେ, ଆମେ ଟିକାକରଣ ବି କରିପାରିବା। ମାଗଣାରେ ଦେବେ 15 ତାରିଖ ଠାରୁ, ଜୁଲାଇ 15 ଆସନ୍ତା କାଲି ଠାରୁ ସେମାନଙ୍କର ଟିକାକରଣ ଆରମ୍ଭ ହେବ ମାଗଣାରେ, ଏବଂ ଏହା 75 ଦିନ ପର୍ଯ୍ୟନ୍ତ ଆମର ମାଗଣା ଟିକାକରଣ ଚାଲିବ। ଦୈନିକ 500 ରୁ 600 ଲୋକଙ୍କୁ ଦିଆଯିବ ଟିକା। ଲୋକେ ପୂର୍ବଭଳି କରୋନାକୁ ଡରୁନାହାନ୍ତି, ତେବେ ଚତୁର୍ଥ ଲହରୁ ରକ୍ଷା ପାଇବାକୁ ହେଲେ ଟିକା ନେବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଏବେ ତ ଏଇଟା 4th wave ଚାଲିଛି, ଯାହା ଆଗରୁ ପ୍ରେଡିକ୍ଟ କରାଯାଉଥିଲା ସେଇ ହିସାବରେ ଧୀରେ ଧୀରେ ବଢ଼ି ଚାଲିଛି, ଆଉ ବଢ଼ି ଚାଲିବ, ପୁଣି କମିବ, ଏତିକିରେ ବି ଶେଷ ହେବନି। ଆହୁରି ବି ମଧ୍ୟ ଯେ ୱେଭ୍ ନ ଆସିବ ସେମିତି କହିହେବନି, ତେଣୁ ଆମେ ସତର୍କ ହେବାକୁ ପଡ଼ିବ, ଆଉ ଏଇଟା ହିଁ ସତର୍କ ହେବାର ବେଳ ବର୍ତ୍ତମାନ। ରାଜ୍ୟରେ ଉପରମୁହା କରୋନା ଗ୍ରାଫ, ଆଜି 800 ଟପିଛି କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 804 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ଇନ୍ପୁଟ୍ସ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।